କରୁଛି। ମୋ ମା ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମକୁ ଆଜି ଅପେକ୍ଷା କରିଛନ୍ତି, ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆପଣମାନଙ୍କୁ ବି ଆଦିଶକ୍ତି ଯୁବ ଶକ୍ତି ତରଫରୁ, ଯୁବ ପରିଷଦ ତରଫରୁ ମୁଁ ପ୍ରଣାମ କରୁଛି। ଧନ୍ୟବାଦ ଦେବି କାର୍ଯ୍ୟକ୍ରମ ଆରମ୍ଭରେ ଆମର ଏଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶୁଭ କୁମାର ସାମଲ ମହୋଦୟଙ୍କୁ, ଯେ ଗତ ବର୍ଷ ବି ଆମ ସହିତ ହାତ ଯୋଡ଼ିଥିଲେ ଏଇ କାର୍ଯ୍ୟକ୍ରମରେ, ଏ ବର୍ଷ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଆଦିଶକ୍ତି ଯୁବ ପରିଷଦର ଗୋଟିଏ ଅନୁଷ୍ଠାନ, ଯାହା ପୂର୍ବରୁ ଯୁବ ବୋଲି ଲାଗିଛି, କିନ୍ତୁ ଆଜି ଆମେମାନେ ସେଇ ସ୍ତର ଅତିକ୍ରମ କରିସାରିଥିଲା ମଧ୍ୟ ବୟସ ଆମକୁ ଛୁଇଁ ପାରିନି। ଆମ ଭିତରେ ଯୁବକର ମନୋଭାବ ରହିଛି, ଯେଉଁଥିପାଇଁ କି ଆମେ ଆଦିରେ ସାମିଲ ହେଇକିରି ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛେ। ଆଦିଶକ୍ତି ଯୁବ ପରିଷଦ ତାର କାୟା ବିସ୍ତାର କରିଛି ଏବଂ ସହଯୋଗର ହାତ ବଢ଼େଇଛି। ଏଇ ଅଞ୍ଚଳରେ ନୁହଁ, ଆହୁରି ବାହାର ଅଞ୍ଚଳରେ ମଧ୍ୟ ଆମେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଉଛେ। ବୃକ୍ଷରୋପଣ ହେଉ ବା ଏଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉ, ତେଣୁ ସହଯୋଗର ହାତ ବଢ଼ଉଛେ। ଆଜି ସମାଜର ସବୁ ସ୍ତରର ଲୋକ ସମ ପରିମାଣରେ ନାହାନ୍ତି। କିଛି ଲୋକଙ୍କର ଅଭାବ ଅସୁବିଧା ଥିଲାବେଳେ ଆଉ କିଛି ଲୋକ ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି। ଯଦି ଆମେ ସମସ୍ତେ ହାତ ନ ବଢ଼େଇବା, ସହଯୋଗର ହାତ ନ ବଢ଼େଇବା, ତାହେଲେ ସମାଜରେ ଗୋଟେ ସ୍ତର ରହିଯିବ, ଉଚ୍ଚ ସ୍ତର ଓ ନୀଚ ସ୍ତର। ସେଇଥିପାଇଁ ଆଜି ଯେଉଁ ପଦକ୍ଷେପ ଆଦିଶକ୍ତି ଯୁବ ପରିଷଦ ନେଇଛି, ମୁଁ ଆଉ ଥରେ ପରିଷଦର କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ସଦସ୍ୟମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଉ ବିଶେଷ କିଛି କହିବିନି। ଆମେମାନେ କାର୍ଯ୍ୟକ୍ରମ ବଢ଼େଇବା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଦିଶକ୍ତି ଯୁବ ପରିଷଦ ଆଜି ଖାଲି ଯେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଛି ତାହା ନୁହଁ, ଆଜି ଗୋଟେ ଆମର ଗୋଟେ ବଣଭୋଜିର ଆୟୋଜନ ମଧ୍ୟ କରାହେଇଛି, ଯେଉଁଥିରେ କି ଆମର ସମସ୍ତେ ଆଜି ଆମେ ଏକାଠି ମିଶିପାରିବା, ବସିପାରିବା, ଗୋଟେ ଜାଗାରେ ଖାଇପାରିବା, ପରସ୍ପର ସହିତ ପରିଚିତ ମଧ୍ୟ ହେଇପାରିବା। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ମା ଆଦିଶକ୍ତି ଆଗକୁ ଆଗକୁ ଚାଲୁ ରଖନ୍ତୁ ଏବଂ ଆମ ଦେହରେ ଯୁଥ୍ ହେବା ପର୍ଯ୍ୟନ୍ତ, ଶକ୍ତି ଥିବା ପର୍ଯ୍ୟନ୍ତ ଆମେ ଏଥିରେ ସାମିଲ ହେବା, ଏଇ ଶପଥ ନେଇକିରି ଆଜି ଏଇ କାର୍ଯ୍ୟକ୍ରମକୁ ଆମେମାନେ ସମସ୍ତେ ଆଗେଇ ନେବା। ଧନ୍ୟବାଦ।